ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ ଏ ସାପ୍ତାହିକ ରାଶିଫଳ। ଯେଉଁମାନଙ୍କର ମେଷରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ବେଶ ହସଖୁସିରେ କଟିବ। ବହୁତ ଦିନରୁ ଅପେକ୍ଷାରତ ସୁସମ୍ବାଦଟି ଶୁଣି ମନ ଆପଣଙ୍କର ଆନନ୍ଦିତ ରହିବ। ପାରିବାରିକ ଗୃହସ୍ଥ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ମନାନ୍ତର ମତାନ୍ତର ଥିଲା ତାହା ଦୂର ହୋଇଯିବ। ବିଶେଷ କରି ବିଦେଶ ଯାତ୍ରା କରିବା ପାଇଁ ସୁଯୋଗ ଛୁଟିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବେଶ ହସଖୁସିରେ ଅତିବାହିତ ହେବ। ଧନ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ହନୁମାନ ଚାଳିଶାକୁ ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ହସ ଖୁସି ଆନନ୍ଦ ଉଲ୍ଲାସ ଏ ସପ୍ତାହରେ ଦେଖାଦେବ। ହଜିଯାଇଥିବା କୌଣସି ଦ୍ରବ୍ୟର ପୁନରୁଦ୍ଧାର ହୋଇପାରେ। ଜମିଜମା ସମ୍ପର୍କିତ ଯେଉଁ ବାଦ ବିବାଦ ଦେଖାଦେଇଥିଲା ସେଥିରେ ଆପଣ ବିଜୟ ଲାଭ କରିବେ। ବିଚାରଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଅନୁକୂଳ ରହିବ। ପରିବହନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତରଳ ଜାତୀୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ବନ୍ୟ ଜାତୀୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କର ଆୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ, ଏପରିକି ତାଙ୍କର ବିଦ୍ୟାରେ ଉନ୍ନତି ଲାଭ କରିବେ। ନୂତନ ନିଯୁକ୍ତି ପାଇବାର ବହୁ ସମ୍ଭାବନା ରହିଛି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଏପରିକି ଆପଣ ଧନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରା ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ସ୍ତ୍ରୀ ସୂକ୍ତକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅସ୍ୱସ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ଆଶା କରୁଥିବା ଦିଗରୁ ଶୁଭଫଳ ମିଳିବ। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଦ୍ୱାଦଶ ଚନ୍ଦ୍ର, ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରଥମ ଦୁଇ ଦିନ ଏବଂ ଶେଷ ଦୁଇ ଦିନ ଆପଣ ଜଗି ରଖି ଚଳନ୍ତୁ। ମଝିରେ ଯେଉଁ ତିନି ଦିନ ରହିଲା ଆନନ୍ଦ ହିଁ ଆନନ୍ଦ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ, କିନ୍ତୁ ପ୍ରଥମ ତିନି ଦିନ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ ମନକୁ ବିଷାଦଗ୍ରସ୍ତ କରାଇବ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ, କିନ୍ତୁ ଆପଣଙ୍କୁ ଗୁରୁବାର ଠାରୁ ଅନେକାଂଶରେ ଶୁଭଫଳ ମିଳିବ। ଗୁରୁ ଶୁକ୍ରବାରରେ ଆୟ ବୃଦ୍ଧି ଘଟିବ, ମନ ପ୍ରସନ୍ନ ରହିବ, ଯାତ୍ରାରେ ମଧ୍ୟ ସଫଳତା ଲାଭ କରିବେ। କୌଣସି ସଭା ସମିତି ସାଂଗଠନିକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶେଷ ଦୁଇ ଦିନ ଅର୍ଥାତ୍ ଶୁକ୍ରବାର ଏବଂ ଶନିବାର ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଖାଦେବ। ହଜିଯାଇଥିବା କୌଣସି ଦ୍ରବ୍ୟ ମିଳିବ, କିନ୍ତୁ ବିଳମ୍ବରେ ମିଳିବ, ଏଣୁ ଆପଣ ଜଗି ରଖି ଚଳନ୍ତୁ। ମହିଳାମାନଙ୍କର କାର୍ଯ୍ୟ ଏ ସପ୍ତାହଟିରେ ଆଦରଣୀୟ ହେବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ସାତ ଥର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଭୋଗ ହେବ। ପ୍ରତ୍ୟେକଟି ଉଦ୍ୟମରେ ଅବଶ୍ୟ ସଫଳତା ମିଳିବ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣା ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ଯେଉଁମାନେ ତରଳ ଜାତୀୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅଭିନୟ କ୍ଷେତ୍ରରେ ରହିଛନ୍ତି, ସେମାନେ ନିଶ୍ଚିତ ମାତ୍ରାରେ ଶୁଭଫଳ ଲାଭ କରିବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମାନପତ୍ର ବା ଉପଢୌକନ ପାଇବାର ବହୁ ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏ ସପ୍ତାହଟି ବେଶ ହସଖୁସିରେ କଟିବ। ଆୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ ସୁଖ ଶାନ୍ତି, ସ୍ନେହ, ଆଦର ସମ୍ମାନ ଏଗୁଡ଼ିକ ସବୁ ଦେଖାଦେବ। ମହିଳାମାନେ ଏ ସପ୍ତାହଟି ଖୁବ୍ ଖୁସିରେ କାଟିବେ।
ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି ଶିବଙ୍କର ମହିନବସ୍ତବକୁ ପାଠ କରନ୍ତୁ ବା ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରି ଯାତ୍ରା ଆରମ୍ଭ କରନ୍ତୁ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ, ଏକାଦଶ ଓ ଦ୍ୱାଦଶସ୍ଥ ଚନ୍ଦ୍ରଭୋଗ ହେବ ଏହି ସପ୍ତାହଟି। ଦଶମ ଏକାଦଶରେ ଆପଣଙ୍କୁ ସୁଖ ଶାନ୍ତି ମିଳିବ, ଅର୍ଥାତ୍ ଚାରିଦିନ, ସପ୍ତାହରୁ ଚାରିଦିନ ପର୍ଯ୍ୟନ୍ତ ଆନନ୍ଦ ହିଁ ଆନନ୍ଦ ମିଳିବ। ଦେହ ମନ ସୁସ୍ଥ ରହିବ, ପାରିବାରିକ ଜୀବନ ସୁଖପ୍ରଦ ହେବ, ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ, ମନ ମୁତାବକ କାର୍ଯ୍ୟ କରିବା ପାଇଁ ସୁବିଧା ସୁଯୋଗ ମିଳିବ। ଆପଣ ଯଦି କର୍ମକ୍ଷେତ୍ର ଥାନ୍ତି, ଆପଣ ସରଳ ସୁନ୍ଦର ଭାବରେ କାର୍ଯ୍ୟ ନିର୍ବାହ କରିବେ, ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ବିଶ୍ୱାସ ବାର୍ଜନୀୟ ହେବେ, ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ମନୋନିବେଶ କରି ବିଦ୍ୟାଧ୍ୟୟନରେ କୃତିତ୍ୱ ଅର୍ଜନ କରିବେ, ଏପରିକି ନିଜର ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ କର୍ମ ପ୍ରତିର ସୁଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଅନୁକୂଳ ରହିବ, ଆୟ ବୃଦ୍ଧି ଘଟିବ, ଜଜନ ଜାଦ ନିଷ୍ଠବୃତ୍ତିରେ ମନୋନିବେଶ କରିବେ, ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ, ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଦୁର୍ଗା 32 ନାମ ପାଠ କରନ୍ତୁ। ବିଶେଷ କରି କହିବି, ଆପଣ ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପୁଣ୍ୟରାତର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ନବମ, ଦଶମ, ଏକାଦଶସ୍ଥ ଚନ୍ଦ୍ରଭୋଗ ହେବ। ପ୍ରଥମ ଦୁଇ ଦିନ ଟିକେ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ଦେଖାଦେଇପାରେ, କିନ୍ତୁ ଦଶମ ଏକାଦଶ ଚନ୍ଦ୍ର ଭୋଗ ହେବା ବେଳେ ଆପଣ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଯେଉଁ ବିଷୟକୁ ନେଇ ଆପଣଙ୍କ ମନ ଭାରାକ୍ରାନ୍ତ ରହିଥିଲା, ଆପଣ ଭାରାକ୍ରାନ୍ତ ମନରେ ଆନନ୍ଦ ଦେଖାଦେବ, କଳ୍ପନା ଜଳ୍ପନାର ଅବସାନ ଘଟିବ, ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି, ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ, ଦେବଦର୍ଶନ କରିବେ ମଧ୍ୟ, ସନ୍ତାନ ସନ୍ତତିମାନେ ଆପଣଙ୍କର ଯୋଗ୍ୟ ବିବେଚିତ ହେବେ, ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ, ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ, ପ୍ରତ୍ୟେକଟି ଉଦ୍ୟମରେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନ ମଧ୍ୟ ବା ଏ ସପ୍ତାହଟି ଅନୁକୂଳ ରହିବ, ଆଶା କରୁଥିବା ଦିଗରୁ ଆପଣଙ୍କର ଧନପ୍ରାପ୍ତି ଘଟିବ। ଯେଉଁ ବକେୟା ଅର୍ଥକୁ ନେଇ ଆପଣ ବହୁ ଦିନ ଧରି ଉଦ୍ୟମ କରିଥିଲେ ଅର୍ଥ ପ୍ରାପ୍ତି ପାଇଁ, ଏ ସପ୍ତାହରେ ଆପଣଙ୍କୁ ଅର୍ଥ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନୋଟ୍ କରନ୍ତୁ। ଓଂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦାତ୍। ଏ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବିଶେଷ କରି କହିବି, ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ଏ ସପ୍ତାହରେ ଯାତ୍ରା ଆରମ୍ଭ କରନ୍ତୁ। ତୁଳାରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଅଷ୍ଟମ, ନବମ ଓ ଦଶମ ଚନ୍ଦ୍ରଭୋଗ ହେବ। ଆପଣ ଏ ସପ୍ତାହରେ ପ୍ରଥମ ଚାରିଦିନ ଜଗି ରଖି ଚଳନ୍ତୁ। କଥା ଦେଇଥିବା ବ୍ୟକ୍ତି ଶେଷରେ ଆପଣଙ୍କୁ ନିରାଶ କରିଦେଇପାରେ, ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯିବ, ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଭୟ ରହିଛି। ବିଶେଷ କରି ଆପଣ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଅଳ୍ପ କଥା କୁହନ୍ତୁ, ଯେଉଁଠାରେ କହିବାର ନାହିଁ ଆପଣ ସେଠି ନୀରବ ରୁହନ୍ତୁ। ମହିଳାମାନଙ୍କର କାର୍ଯ୍ୟ ଯେତେ ଭଲ କଲେ ମଧ୍ୟ ଆପଣଙ୍କ ପାଇଁ ପ୍ରଶଂସା ମିଳିବ ନାହିଁ, ଛୋଟ ଛୋଟ କଥାକୁ ନେଇ ବାଦବିବାଦ ଦେଖାଦେଇପାରେ, ପିତାମାତାଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। କଥା ଦେଇଥିବା ବନ୍ଧୁ ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ନାହିଁ, କିନ୍ତୁ ଶେଷ ଦୁଇ ଦିନ ଆପଣଙ୍କୁ ପ୍ରତ୍ୟେକଟି ଉଦ୍ୟମରେ ସଫଳତା ମିଳିବ, ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି, ମନ ଆପଣଙ୍କର ନିର୍ମଳ ରହିବ, ଆଶା କରୁଥିବା ଦିଗରୁ ଅବଶ୍ୟ ଅର୍ଥ ପ୍ରାପ୍ତି ଘଟିବ, ଅଶୁଭତ୍ୱକୁ ଏଡ଼େ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଲକ୍ଷ୍ମୀଙ୍କର ଦଶ ନାମକୁ ପ୍ରତ୍ୟେକ ଦିନ 10 ଥର ଜପ କରନ୍ତୁ। ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ବିଛାରାତ୍ର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଅଷ୍ଟମ ନବମ ଚନ୍ଦ୍ର ଭୋଗ ହେବ। ସପ୍ତମ ଚନ୍ଦ୍ର ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ଆପଣ ଯେଉଁ ପୁତ୍ର କନ୍ୟାଙ୍କର ବିବାହକୁ ନେଇ ଭାରାକ୍ରାନ୍ତ ମନ ଥିଲା, ନିଶ୍ଚିତ ମାତ୍ରାରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ବନ୍ଧୁବାନ୍ଧବଙ୍କ ଗହଣରେ ଆପଣ ଦୁଇ ଦିନ କାଟିବେ। ପ୍ରତ୍ୟେକଟି ଦିଗରେ ଆପଣଙ୍କର ସଫଳତା ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ। ଅର୍ଣ୍ଣ ଆଭୂଷଣ ବସ୍ତ୍ର ଏଗୁଡ଼ିକ ସବୁ ଆପଣଙ୍କୁ ପ୍ରାପ୍ୟ, ଅର୍ଥାତ୍ ସୁସ୍ୱାଦୁ ଭୋଜନ ମିଳିବ। କିନ୍ତୁ ଆଉ ଯେଉଁ ଚାରିଦିନ ରହିଲା ଆପଣ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି ଉଦ୍ୟମରେ ବିଫଳତା ଦେଖାଦେଇପାରେ। ଆୟ ବ୍ୟୟ ପ୍ରାୟ ସମାନ ହୋଇଯିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ରହିଛନ୍ତି, ସେମାନେ ଜଗି ରଖି ଚଳନ୍ତୁ। ନିଜର ଲୋକମାନେ ବିରୁଦ୍ଧ ଆଚରଣ କରିପାରନ୍ତି, ପାରିବାରିକ ଜୀବନରେ ମତ ପାର୍ଥକ୍ୟ ଦେଖାଦେଇପାରେ, ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ମନରେ ବିରକ୍ତି ଭାବ ଦେଖାଦେଇପାରେ। ଆଣ୍ଠୁ ଅଣ୍ଟା ପେଟ ବେକ ଦାନ୍ତ ଏସବୁରେ ପୀଡ଼ା ମଧ୍ୟ ଦେଖାଦେଇପାରେ। କିନ୍ତୁ ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ ଅଧିକ ମାତ୍ରାରେ। ଏ ସପ୍ତାହଟି ଆପଣ କାଟିବା ପାଇଁ ମାଆଙ୍କର ଆପଣ ଆଶ୍ରିତ ହୁଅନ୍ତୁ। ମା ଦୁର୍ଗାଙ୍କର ପାଖରେ ପାଞ୍ଚଟି ଲାଲ ମନ୍ଦାର ଫୁଲ, ପାଞ୍ଚଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସପ୍ତମ ଅଷ୍ଟମସ୍ତ ଚନ୍ଦ୍ର ଭୋଗ ହେବ। ଷଷ୍ଠ ସପ୍ତମସ୍ତ ଚନ୍ଦ୍ର ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ଦେବ। ହଜିଯାଇଥିବା ଜିନିଷ ପୁନରୁଦ୍ଧାର ହୋଇପାରେ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ଏପରିକି ବିଦ୍ୟା କ୍ଷେତ୍ରରେ ସେମାନେ ଉନ୍ନତି ଲାଭ କରିବେ। ତାଙ୍କର ଦକ୍ଷତା ଯୋଗ୍ୟତା ଅନୁଯାୟୀ ନୂତନ କର୍ମ ପ୍ରତି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେ। ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଏପରିକି ପିତା ମାତା ଗୁରୁ ଗୁରୁଜନମାନଙ୍କ ସ୍ନେହ ଆଶୀର୍ବାଦ ଲାଭ କରିବେ। ବିଚାରାଧୀନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ସବୁଠି ପ୍ରଶଂସନୀୟ ହେବ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହଟି ଅନୁକୂଳ ରହିବ। ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ହଳଦୀ ରଙ୍ଗ ରୁମାଲଟିଏ ବ୍ୟବହାର କରନ୍ତୁ। ବିଶେଷ କରି କହିବି, ଭଗବାନ ନାରାୟଣଙ୍କୁ ପ୍ରଣାମ କରି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁମାନଙ୍କର ମକର ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ପ୍ରଥମ ଦୁଇ ଦିନ ଟିକେ ଆପଣଙ୍କୁ ବାଦ ବିବାଦଗ୍ରସ୍ତ କରାଇବ। କିନ୍ତୁ ଷଷ୍ଠ ଆଉ ସପ୍ତମସ୍ତ ଚନ୍ଦ୍ର ଯେତେବେଳେ ଭୋଗ ହେବ ଆପଣଙ୍କ ପାଇଁ ସୁଖ ଶାନ୍ତି ଅବଶ୍ୟ ମିଳିବ। ତେଣୁ ପ୍ରଥମେ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆୟ ଜାଗାରେ ବ୍ୟୟ ଅଧିକ ହୋଇଯିବ, ମନସ୍ତାପ ଦେଇ ଗତି କରିବେ, ଶାରୀରିକ ପୀଡ଼ା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। କିନ୍ତୁ ପ୍ରତ୍ୟେକଟି ଉଦ୍ୟମରେ ପ୍ରତ୍ୟେକଟି ଦିଗରେ ଆପଣ ଧନ୍ଦୀ ହୋଇଯିବେ। ଶେଷ ଯେଉଁ ରହିଲା ଷଷ୍ଠ ସପ୍ତମ, ଧନ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟ ଅର୍ଜନ କରିବେ। ମନ ଆପଣଙ୍କର ନିଶ୍ଚିତ ମାତ୍ରାରେ ନିର୍ମଳ ରହିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ରହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ମାନପତ୍ର ବା ଉପଢୌକନ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 27 ଥର ଜପ କରି ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ଦେଖିବା, ଚତୁର୍ଥ ପଞ୍ଚମ ଏବଂ ଷଷ୍ଠ ଚନ୍ଦ୍ର ଭୋଗ ହେବ। ଚତୁର୍ଥ ପଞ୍ଚମ ଆପଣଙ୍କୁ ବାଦ ବିବାଦ ଆଡ଼କୁ ଟାଣି ନେବ। ଏଣୁ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଜଗି ରଖି ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ। ଯେଉଁଠି ଆପଣଙ୍କର କିଛି ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣ ସେଠି ସ୍ପଷ୍ଟୀକରଣ ଦିଅନ୍ତୁ ନାହିଁ ବା ନିଜର ମନ୍ତବ୍ୟକୁ ପରିପ୍ରକାଶ କରନ୍ତୁ ନାହିଁ। ଗୁପ୍ତ ଶତ୍ରୁ ଭୟ ଆପଣଙ୍କ ମନକୁ ବ୍ୟଥିତ କରାଇବ। ମହିଳାମାନଙ୍କର କାର୍ଯ୍ୟ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ପାଇବା ପରିବର୍ତ୍ତେ ଆପଣଙ୍କୁ କେହି ସମାଲୋଚନା କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ କୃତିତ୍ୱ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ନିନ୍ଦନୀୟ ହେବ, ଏପରିକି ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। ଶେଷ ଦୁଇ ଦିନ ଆପଣ ସୁଖ ଶାନ୍ତି ଅନୁଭବ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ
ପ୍ରତ୍ୟେକ ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ନୀଳ ଅପରାଜିତା ଫୁଲ ମା କାଳୀଙ୍କୁ ପ୍ରତ୍ୟେକ ଦିନ ଚଢ଼ାନ୍ତୁ। ସୂର୍ଯ୍ୟାସ୍ତ ପରେ ରାଶି ତେଲର ଦୀପଟିଏ ଚଉରାମୂଳରେ ଜାଳନ୍ତୁ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ତୃତୀୟ ଚତୁର୍ଥ ପଞ୍ଚମ ଚନ୍ଦ୍ର ଭୋଗ ହେବ। ପ୍ରଥମ ତିନି ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ, ଏପରିକି ଦେହ ମନ ସୁସ୍ଥ ରହିବ, ପାରିବାରିକ ଓ ଗ୍ରାହସ୍ଥ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଧନ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବେ। କିନ୍ତୁ ଶେଷ ଚାରିଦିନ ଜଗି ରଖି ଚଳନ୍ତୁ, ଶାରୀରିକ ପୀଡ଼ା ଦେଖାଦେଇପାରେ, ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ, ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ, ମନସ୍ତାପ ଦେଇ ଗତି କରିବେ। ମହିଳାମାନେ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ପାଇବା ପରିବର୍ତ୍ତେ ସମାଲୋଚିତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ ପାଇଁ ଦିନ ଏ ସପ୍ତାହ ଅନୁକୂଳ ରହିବ। ଧନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ, ଏବଂ ବିଶେଷ କରି କହିବି କର୍ପୂର ଆଳତୀ କରି ଆଳତୀର କଳାକୁ ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।